ଏମିତି ଗୋଟେ ଜିନିଷ, ସମସ୍ତେ ସେଥିପାଇଁ ବିଭିନ୍ନ ପ୍ରକାର ଡାଉଟ୍ରେ ଥାନ୍ତି। ଇଭିନ୍ ଡାକ୍ତରମାନେ ବି। ମେଡ଼ିକାଲ ସାଇନ୍ସରେ ଆଜି ପର୍ଯ୍ୟନ୍ତ ଗୋଟେ ସ୍ପଷ୍ଟ ଚିକିତ୍ସା ନାହିଁ ସୋରିଆସିସ୍ ସମ୍ବନ୍ଧରେ। ମୋ ମତରେ ସୋରିଆସିସ୍ ଗୋଟେ ସାଧାରଣ ଚର୍ମ ରୋଗ ନୁହଁ। ଇଏ ଏମିତିଆ ଗୋଟେ ରୋଗ ଯାହାକୁ କି ମଲମ ଦ୍ୱାରା ବା କୌଣସି ମେଡ଼ିସିନ ଦ୍ୱାରା ବା କୌଣସି ଯେକୌଣସି ଔଷଧୀୟ ମେଥଡ଼ ବର୍ତ୍ତମାନ ଯେତେ ଅଛି, ତା ଦ୍ୱାରା ଭଲ ହେଇପାରେ ନାହିଁ। ଲୋକମାନେ ଜୀବନ ସାରା କଷ୍ଟ ପାଆନ୍ତି। ଏମିତିକା ଗୋଟେ ଜିନିଷ ଏଇଟା। କୁଷ୍ଠ ରୋଗ ଭଳିଆ ପ୍ୟାଚ୍ ସାରା ଶରୀରରେ ଥାଏ ଆଉ କୁଣ୍ଡେଇ ହୁଏ ନାହିଁ। ଆଉ ଏଇଥିପାଇଁ ଡାକ୍ତରମାନେ ସବୁ ପ୍ରକାର ଚିକିତ୍ସା କରନ୍ତି। ପୁଣି ଫେରେ ସମୟ ଯେତେବେଳେ ସବୁ ବ୍ୟବସ୍ଥା ଫେଲ୍ ମାରେ, ସେମାନେ ଷ୍ଟିରଏଡ଼ ଦିଅନ୍ତି। ରୋଗୀଟା ସାରା ଜୀବନ କଷ୍ଟ ପାଏ। ଏବେ ମୁଁ ଗୋଟେ 19 ବର୍ଷର ଝିଅଟା 10 ସେପ୍ଟେମ୍ବରରେ ମୋ ପାଖକୁ ଆସିଲା। ମୁଁ ତାକୁ ବିଭିନ୍ନ ବିଶ୍ଳେଷଣ କଲା ପରେ ମୁଁ ଜାଣିଲି ଯେ ଆର କିଛି ଗୋଟେ ଏନର୍ଜି ଡିସହାରମୋନି ଅଛି। ଏନର୍ଜି ଡିସହାରମୋନି ତାକୁ ମୁଁ କେମିତି ଜାଣିଲି? ତାକୁ ଯେତେବେଳେ କେସ୍ ଟେକିଂ, କେସ୍ ହିଷ୍ଟ୍ରି ନିଆଗଲା, ଜଣାପଡ଼ିଲା ତାକୁ ଥଣ୍ଡା ପ୍ରବଳ ମାତ୍ରାରେ ଲାଗି ରହେ, ସାରା ଦେହ ଫୁଲିଯାଏ, ତାର ଦେହ ସାରା ଦରଜ ଥାଏ, ପାଟିରେ ଘା ବାରମ୍ବାର ହୁଏ ଏବଂ ତାର ପିରିୟଡ଼ ପ୍ରୋବ୍ଲେମ୍ ମଧ୍ୟ ଥାଏ। ତେଣୁ ଏତେ ଗୁଡ଼ିଏ ସମସ୍ୟାକୁ ତାକୁ କେତେ ପ୍ରକାର ଚିକିତ୍ସା କରାହେବ? ସେଇଥିପାଇଁ ସେ ଆଗରୁ ଏଲୋପାଥି, ହୋମିଓପାଥି, ଆୟୁର୍ବେଦିକ 4 ବର୍ଷ ହେଲା ସେ ଭୋଗୁଛି ଏବଂ ସେ ଟ୍ରିଟମେଣ୍ଟ କରିଛି। ମୋ ପାଖକୁ ଯେତେବେଳେ ଆସିଲା, ମୁଁ ତାର କେସ୍ ରେକର୍ଡ଼ ତିଆରି କଲା ପରେ ଜଣାପଡ଼ିଲା ତାର ଯେଉଁ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ଗ୍ରାଫାଇଟିସ୍ରେ ଅଛି। ତ ଗ୍ରାଫାଇଟିସ୍ ଗୋଟେ ଧାତୁ, ଯେଉଁଟାକୁ ହୋମିଓପାଥିକ୍ ମେଥଡ଼ରେ ତାକୁ ଗୋଟେ ଏନର୍ଜିରେ ପରିଣତ କରିଦିଆଯାଏ, ଗୋଟେ ଶକ୍ତିରେ ପରିଣତ କରିଦିଆଯାଏ। ତେଣୁ ତାକୁ ଗ୍ରାଫାଇଟିସ୍ 1000 ଗୋଟିଏ ଡ୍ରପ୍ ତା ଜିଭରେ ପକାଇ ଦିଆଗଲା ଏବଂ ଡକ୍ଟର ରାଜନ ଶଙ୍କରନଙ୍କ ମେଥଡ଼ ଅନୁସାରେ ଗ୍ରାଫାଇଟିସ୍ 0/2 ତା ପରଦିନ ଠାରୁ ପୁଣି ଆରମ୍ଭ କରାଗଲା। 0/2 ପ୍ରତିଦିନ, 0/3 ଦିନେ ଛାଡ଼ି ଦିନେ, 0/4 2 ଦିନେ ଥରେ। ଆଶ୍ଚର୍ଯ୍ୟଜନକ ଭାବରେ ତାର ମାସେ ପରେ ବହୁତ କିଛି ଉନ୍ନତି ହେଲା ଏବଂ 2 ମାସ ଭିତରେ ସମ୍ପୂର୍ଣ୍ଣ ଶରୀର ଭଲ ହେଇଗଲା। ଏଇ ରୋଗୀଟାର ଫଟୋ ମୁଁ ଆ ଦେହରେ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ସୋରିଆସିସ୍କୁ କୌଣସି ପ୍ରକାର